ଝାଡ଼ଖଣ୍ଡରୁ ସୋରକୁ ଚୋରା ଜିଞ୍ଜରର ଲମ୍ବି ଛିଚେର। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ନିକଟରୁ 135 ଲିଟର ଜିଞ୍ଜର ଜବତ ହୋଇଛି। ଏଥିରେ ଜଣକୁ ଗିରଫ କରାଯାଇଛି। ଖଇରା ବ୍ଲକ ସାଉଣ୍ଡିଆ ଭାଟପଡ଼ା ଅଞ୍ଚଳର ବୈକୁଣ୍ଠ ବିଶ୍ୱାଳ ଝାଡ଼ଖଣ୍ଡରୁ ଚୋରାରେ ଜିଞ୍ଜର ଆଣି ସୋର ଥାନା ତଳନଗର ନିକଟ ଏକ ସ୍ଥାନରେ 135 ଲିଟର ଜିଞ୍ଜର ବେଆଇନ ଭାବେ ବିକ୍ରି ପାଇଁ ଲୁଚାଇ ରଖିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସୋର ଅବକାରୀ ଓଆଇସି ଲକ୍ଷେ ସାଧବ ପ୍ରଧାନ ଏବଂ ତାଙ୍କ ଟିମ୍ ଚଢ଼ାଉ କରି 300 ବୋତଲ ଜିଞ୍ଜର ଜବତ କରିଛି, ଯାହାର ପରିମାଣ ଆନୁମାନିକ 135 ଲିଟର ହେବ। ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ବୈକୁଣ୍ଠକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋରରୁ ସରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ।